ନିର୍ବାଚନରେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୌର ପରିଷଦ ଅକ୍ତିଆର କରିଛି ବିଜେଡ଼ି। ଚୂଡ଼ାନ୍ତ ଫଳାଫଳ ଅନୁଯାୟୀ ପୌର ପରିଷଦର ମୋଟ 16 ୱାର୍ଡ ମଧ୍ୟରୁ ବିଜେଡ଼ି 14 ବିଜୟୀ ହୋଇଥିବା ବେଳେ ବିଜେପିକୁ ମାତ୍ର 2 ୱାର୍ଡରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ସେହିଭଳି ପୌରାଧ୍ୟକ୍ଷ ପଦବୀ ବିଜେଡ଼ି ଖାତାକୁ ଯାଇଛି। ବିଜେଡ଼ିର ପୌରାଧ୍ୟକ୍ଷ ପ୍ରାର୍ଥିନୀ ନିର୍ମଳା ସେଠୀ ବିଜୟୀ ହୋଇଛନ୍ତି। ତାଙ୍କୁ 13,380 ଭୋଟ୍ ମିଳିଥିବା ବେଳେ ବିଜେପିକୁ 7,380 ଭୋଟ୍ ଏବଂ କଂଗ୍ରେସକୁ ମାତ୍ର 772 ଭୋଟ୍ ମିଳିଛି। ଏହି ବିଜୟ ଫଳରେ ବିଜେଡ଼ି ନେତା ଓ କର୍ମୀଙ୍କ ମଧ୍ୟରେ ଖୁସିର ଲହରି ଖେଳିଯାଇଛି। ସମସ୍ତେ ବିଜୟ ଉତ୍ସବ ପାଳନ କରିବାରେ ଲାଗିଛନ୍ତି। ଦାସ ବିଜୟ ଲାଭ କରିଛନ୍ତି। ମୁଁ ମୋର 14 ନମ୍ବର ୱାର୍ଡ଼ର ଭାଇ ଓ ଭଉଣୀ ଓ ମାଆମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ସମସ୍ତଙ୍କୁ ପ୍ରଣାମ ସହିତ ମୋର ଧନ୍ୟବାଦ ଅର୍ପଣ କରୁଛି। କେଉଁ ଦଳ ପକ୍ଷରୁ ଆପଣ ପ୍ରାର୍ଥୀ ଦଳ ତରଫରୁ ଆମ ମା' ଚତୁର୍ମୟୀ ଦାସ 704 ଭୋଟ୍ ମେଜରିଟିରେ ବିଜୟ ଲାଭ କରିଛନ୍ତି। ଆପଣଙ୍କର ୱାର୍ଡ ପାଇଁ ଆପଣ କ'ଣ କରିବେ ବୋଲି ଆଶା କରୁଛନ୍ତି? ୱାର୍ଡ଼ର ପ୍ରଥମେ ତ ହେଲା ଆମର ନାଳ ଏବଂ ରୋଡ଼ର ଉନ୍ନତି କରିବାର ଲକ୍ଷ୍ୟ ରଖିଛୁ। ସଙ୍ଗେ ସଙ୍ଗେ ଯେଉଁ ସାହିକୁ ରାସ୍ତା ନାହିଁ ସେ ସାହିକୁ ରାସ୍ତା କରି ଆଉ ନାଳ ବିଜୁଳି ମଧ୍ୟ ଇଏ ପ୍ରୋବ୍ଲେମ୍ ଅଛି ଆମର ଏରିଆରେ ଏବଂ ଆମର ପଟାର ବି ଅସୁବିଧା ଅଛି ସେଗୁଡ଼ା ସବୁ କରିବେ ସମାଧାନ କରିବା ପାଇଁ ଲକ୍ଷ୍ୟ ରଖୁଛୁ। ମୋ ନାଁ ହେଉଛି ଜି ଖେଙ୍କର ରଣା, ବାଳାଖେଲ ମ୍ୟୁନିସିପାଲିଟି ୱାର୍ଡ ନମ୍ବର 6 ନିର୍ବାଚନ ଲଢ଼ୁଥିଲି। ମୁଁ 1061 ଭୋଟ୍ରେ ବିଜେଡ଼ି ତରଫରୁ। କ'ଣ କରିବେ ଲୋକମାନଙ୍କ ପାଇଁ? ଆଜ୍ଞା, ଲୋକମାନଙ୍କର ସେବା କରୁଥିଲି ଆହୁରି କରିବି। ମୁଁ ପୂର୍ବତନ କାଉନସିଲର ଥିଲି, ମୋ ପୂର୍ବରୁ ରାଜନୀତି ସହିତ 30 ବର୍ଷ ମୋର ସମ୍ପର୍କ ଥିଲା ଆଉ ଆଗାମୀ ଦିନରେ ମ୍ୟୁନିସିପାଲିଟି ଆମର ଚେୟାରମ୍ୟାନ୍ ଷ୍ଟାର୍ଟିଂ ସହିତ ପୁରା ପରେ ମ୍ୟୁନିସିପାଲିଟି ଡେଭଲପ୍ କରିବି। ସାର୍, ଆପଣଙ୍କ ନାଁ କ'ଣ, କେତେ ନମ୍ବର ୱାର୍ଡ଼ରୁ ଆପଣ ଜିତିଛନ୍ତି? କେଉଁ ଦଳ ପକ୍ଷରୁ ଆପଣ ପ୍ରାର୍ଥୀତ୍ୱ ଦାଖଲ କରିଥିଲେ? ଲୋକମାନଙ୍କ ପାଇଁ କ'ଣ ସେବା କରିବେ ନା କ'ଣ କରିବେ ବୋଲି ଭାବୁଛନ୍ତି? ଲୋକମାନଙ୍କ ପାଇଁ ଯେଉଁ ପଟ୍ଟନାୟକ ଜଙ୍ଗଲରୁ ମୃତ୍ୟୁରେ ଯାହା ଯାହା ଅଛି ସେ ଲୋକ ଏସବୁ କାମ କରିବା ପାଇଁ। ସାର୍, କ'ଣ ସାର୍, 16 ନମ୍ବର ୱାର୍ଡ଼ରୁ ଆପଣଙ୍କ ନାଁଟା କ'ଣ ସାର୍? ଆଉ କ'ଣ ସବୁ ଆପଣଙ୍କ ୱାର୍ଡ଼ରେ କରିବେ ବୋଲି ଭାବୁଛନ୍ତି? କ'ଣ ସବୁ କରିବେ ଆପଣଙ୍କ ୱାର୍ଡ଼ ପାଇଁ? ଆମର ୱାର୍ଡ଼ରେ 16 ନମ୍ବର ୱାର୍ଡ଼ ସ୍ଲମ୍ ଏରିଆ ଷ୍ଟିଲ 20 ବର୍ଷ ହେଲା ଆମେ କାମ କରିଥିଲେ ଡେଭଲପମେଣ୍ଟ ଦେଖାଇବାରୁ ଆଜି ଲୋକମାନେ ଆମକୁ ଇଏ ଏତେ ହାଇଏଷ୍ଟ ମ୍ୟାଜେଟ୍ରେ ଜିତେଲେ ଇଏ ଇଏ ସକ୍ସେସ୍ ହେଉଛି ଆମର ନାହିଁ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ହେଉଛି, ନବୀନ ପଟ୍ଟନାୟକ ହେଉଛି ହିରୋ, ପଟ୍ଟନାୟକ ହେଉଛି ଆମର ଆମର ଦେବତା, ତାଙ୍କ ଥିଲା ପର୍ଯ୍ୟନ୍ତ ଆମେ କେତେ ଭୋଟ୍ରେ ଜିତିଛନ୍ତି ସାର୍? ଆମେ 702 ମ୍ୟାଜେଟ୍ରେ ଜିତିଛୁ 16 ନମ୍ବର ୱାର୍ଡ଼। କେଉଁ ପ୍ରାର୍ଥୀ ଆପଣ? ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ଓକେ, ଥ୍ୟାଙ୍କ ୟୁ। ନା କୁହ, ଜୋରେ କୁହ ମ୍ୟାଡ଼ମ୍, କେଉଁ ୱାର୍ଡ଼, କେଉଁ ଦଳ ପକ୍ଷରୁ ଆପଣ ପ୍ରାର୍ଥୀତ୍ୱ କରିଥିଲେ? କ'ଣ ସବୁ କରିବେ ଲୋକମାନଙ୍କ ପାଇଁ କୁହନ୍ତୁ। କେତେ ଭୋଟ୍ରେ ଜିତିଛନ୍ତି? ନା କ'ଣ, କେତେ ନମ୍ବର ୱାର୍ଡ଼ରୁ କୁହନ୍ତୁ, ଛାଡ଼ ଛାଡ଼ ସେଟା। ହଁ, କେଉଁ ଦଳରୁ ପ୍ରାର୍ଥୀତ୍ୱ କରିଥିଲେ ଆପଣ? ବିଜେଡ଼ି। ଜିତିଲେ କି ଆପଣ? ପାରଳାଖେମୁଣ୍ଡିରୁ ଅଲିନ ପାଣିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।